ହାଇ ସାଙ୍ଗମାନେ, ଆଜି ମୁଁ ମୋ ବିଷୟରେ କିଛି କହିବା ପାଇଁ ଯାଉଛି। ହେଲା, ଏଇ ଯେଉଁ ମୁଁ ଏବେ ଉଦଳାରେ ମ୍ୟାରେଜ୍ କରିଛି। ହେଲା, ମୁଁ ଆଗରୁ ଉଦଳା କେଉଁଠି ମୁଁ କିଛି ଜାଣିନଥିଲି। ଦେଇକି କ'ଣ ହେଲା ନା, ଦିନେ ମୁଁ ଯେତେବେଳେ ପିଉସୀ ଘରକୁ ବସ୍ରେ ଯାଏ, ବସ୍ରେ ଲେଖା ହେଇଥାଏ ଉଦଳା ଲେଖା ହେଇଥାଏ। ବସ୍ରେ ଯେଉଁ ଲେଖା ହେଇଥାଏ କେଉଁଠିକି ଯିବ, ଉଦଳା ଉଦଳା ଲେଖା ହେଇଥାଏ। ଦେଇକି ମୁଁ ସେଠୁ ପଢ଼ିକି ଦେଖେ ଏ ଜାଗାଟା କେଉଁଠି, ଉଦଳା ଲେଖା ହେଇଛି ଯେ ଉଦଳା ଜାଗାଟା କେଉଁଠି। ମୁଁ ସେଇଟା ଭାବେ ହେନେ ମନେ ମନେ। ସେତେବେଳେ ଛୋଟ ଥାଏ, ମୁଁ କାହାକୁ କିଛି କୁହେନି। ଦେଇକି ଦିନେ ଆମ ଗାଁର ଜଣେ ଭାଇ ଆସି କହିଲେ, ବାପାଙ୍କୁ କହିଲେ, ତମ ଝିଅକୁ ହଷ୍ଟେଲରେ ରଖିବ ନା? ଉଦଳାରେ ଗୋଟେ ଭଲ ହଷ୍ଟେଲ ଅଛି, ସେଠି ଭଲ ପାଠ ପଢ଼ା ହେଉଛି। ଦେଇକି ବାବା ମୋତେ କହିଲେ, କୁନି, ହଷ୍ଟେଲରେ ରହିବୁ ନା? ମୁଁ କହିଲି, ବାବା, କେଉଁଠି? ବାବା କହିଲେ, ଉଦଳା। ମୁଁ କହିଲି, ହଁ, ଉଦଳା ନାଁ ପଢ଼ୁଥିନି। ଉଦଳା ବିଷୟରେ ଜାଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ଉଦଳା କଥା କହିଲେ, ମୁଁ କହିଲି, ହଁ ବାବା, ମୁଁ ରହିମି, ମୋତେ ହଷ୍ଟେଲ ରଖିଦିଅ, ମୁଁ ହଷ୍ଟେଲରେ ରହିମି। ଦେଇକି ବାବା କହିଲେ, ହଉ ତାନେ। ତାପରେ ମୋର କ'ଣ କଲେ, ଆଡ଼ମିସନ୍ କରିଦେଲେ ଉଦଳା ସେଇ ଆଶ୍ରମରେ, ହେଲା, ହଷ୍ଟେଲରେ ଆଡ଼ମିସନ୍ କରିଦେଲେ। ଦେଇକି ବାବା କହିଲେ, ହଷ୍ଟେଲ ଛୁଟି ପଡ଼ିବା ପାଇଁ ତ ଆହୁରି ଗ୍ରୀଷ୍ମ ଛୁଟି ପଡ଼ିଯିବ, 15 ଦିନ ଅଛି, କାହିଁକି ତୁ ଏବେ ହଷ୍ଟେଲ ଯିବୁ? ଗ୍ରୀଷ୍ମ ଛୁଟି ଖୋଲିଯାଉ, ତାପରେ ଯିବୁ। ଦେଇକି ମୁଁ କହିଲି, ହଉ, ଠିକ୍ ଅଛି, ତେଣୁ ହଷ୍ଟେଲରେ ଛୁଟି ଖୋଲିଯାଉ, ଯିମି। ଆଉ ଦେଇକି ସେ ଭାଇ କହିଥିଲେ କି ଆଉ କ୍ଲାସ୍ ଆୱାରରେ ଛୁଆଟାକୁ ନେବନି, କାହିଁକିନା ସେତେବେଳେ ପହଞ୍ଚିଲା ମାତ୍ରେ ସେ କ୍ଲାସ୍ କରିବ, ତାର ଜିନିଷପତ୍ର ରଖିପାରିବନି, ଟାଇମ୍ ପାଇବନି, ତୁମେ ତାକୁ ରବିବାର ନେଇକି ଛାଡ଼ି ଦେଇଆଇବ। ଦି ବାବା କହିଲେ, ହଉ, ରବିବାର ଦିନ ଯିବୁ, ଚାଲି ଯିବା। ଆଉ ମାନେ ହଉ, ଠିକ୍ ଅଛି, ରବିବାର ଦିନ ଯିବା। ମୁଁ ଡ୍ରେସ୍ ପତ୍ର ସବୁ କିଣାକୁଣି କରିକି, ମିକ୍ସଚର୍ ବିସ୍କୁଟ୍ ସବୁ ନେଇକି ପୁରା ସାଉଥ୍ ଦେଲିଣି, ହଷ୍ଟେଲ ଯିମି। ଆଉ ଦେଇକି କ'ଣ ହେଲା ନା, ହଷ୍ଟେଲକୁ ପହଞ୍ଚିଲି, ରବିବାର ଥାଏ, ପହଞ୍ଚିଗଲି। ତାପରେ ଚିକେନ୍ ଭାତ ଟାଣିଦେଲି। ହେଲା, ଚିକେନ୍ ହେଇଥାଏ। ଚିକେନ୍ ଭାତ ଟାଣିଦେଲା ପରେ କ'ଣ ହେଲା ନା, ତାଙ୍କର ଯେଉଁ ଷ୍ଟଡି ଆୱାର ପଡ଼େ, ମୁଁ ସେସବୁ ଜାଣିନଥିଲି। ହେଲା, ଯେଉଁ ପିଲାମାନେ ଗ୍ରୀଷ୍ମ ଛୁଟି ଆଗରୁ ଯାଇଥାନ୍ତି, ତାଙ୍କୁ କେମିତି ପାଠ ପଢ଼ିବ, କେମିତି ସାର୍ମାନଙ୍କ କଥା ମାନିବ, ବାପାଙ୍କ କଥା ମାନିବ, ସେସବୁ ବାବଦକୁ ଶିଖେଇଥାନ୍ତି। ଯେହେତୁ ମୁଁ ଗ୍ରୀଷ୍ମ ଛୁଟି ପରେ ଯାଇଛି, ମୁଁ ସେସବୁ ବାବଦକୁ କିଛି ଜାଣିନଥିଲି। କ'ଣ ହେଲା ନା, ମୁଁ ଷ୍ଟଡି ଆୱାରରେ ଚାରିଆଡ଼େ ଖାଲି ବୁଲୁଥାଏ ମନ ଇଚ୍ଛା। ଦେଇକି ଆମର ଯେଉଁ ଅପାମାନେ ଥାଆନ୍ତି, ବଡ଼ ଅପାମାନେ, ଆମ କ୍ଲାସ୍ ଉପର ବ୍ୟାଚ୍ର, ଆସିଲେ, ଚାରିଟା ଚାରିଟା ଆଠଟା ଗୁଡ଼ି ଦେଲେ, ମୋତେ ଆଣ୍ଠେଇ ଦେଲେ। ମୁଁ କାନ୍ଦିନି ବହୁତ, କାହିଁକି ଯେ ହଷ୍ଟେଲକୁ ଆସିନି, ମୋତେ ଆଣ୍ଠେଇ ଦେଲେ, ମୁଁ ଘରକୁ ପଳେଇମି। ମନେ ମନେ ଭାବିଲି, ପାଚିରି ଡେଇଁକି ପଳେଇମି। ହେଲା, ବାବା ମାଆଙ୍କୁ କହିମିନି, ପାଚିରି ଡେଇଁକି ପଳେଇମି। ନେଇକି ଭାବିଲି ରାତି, ଯଦି ପଳେଇମି ବାବା ମାଆଙ୍କ ମନ କଷ୍ଟ ହବ। ନା, ହେଲେ ବହୁତ କାନ୍ଦ ମାଡ଼େ, ବାବା ମାଆଙ୍କ କଥା ମନେ ପଡ଼େ, ବହୁତ କାନ୍ଦ ମାଡ଼େ। ଜାଣିଛନ୍ତି ନା, ମୁଁ ଜମା ସାଙ୍ଗସାଥିମାନଙ୍କ ସାମ୍ନାରେ କାନ୍ଦେନି। ହେଲା, ରାତି ହବ, ଭାତ ଖାଇଦେମି, ଖାଇବା ବେଲ୍ ବାଜିବ, ଖାଇଦେମି ଭାତ। ଦେଇକି ଯେତେବେଳେ ମୁଁ ମୋ ବେଡ଼୍ରେ ଶୋଇମି, କନ୍ଥା ଘୋଡ଼େଇ ହେମି, ତାପରେ କନ୍ଥା ଭିତରେ ଚୁପ୍ ଚୁପ୍ ହେଇକି କାନ୍ଦିମି। ହେଲା, ମୁଁ କାହାକୁ ଜଣାଏନି, କାହିଁକି ମୋ ଗାର୍ଡ଼ିଆନ୍ ଆଇବେ, ଦେଖିବେ, ଜାଣିଛ ନା, ତମ ଛୁଆ ନା କାନ୍ଦୁଥିଲା, ଘରକୁ ଯିବ କାନ୍ଦୁଛି। ବାବା ମା ଭାବିବେ, ଛୁଆଟା ଆମର କାନ୍ଦୁଛି, ହଷ୍ଟେଲ ରଖିବାନି, ନେଇଯିବେ। କାହିଁକି ବାପା ମାଆକୁ ହଇରାଣ କରିମି ଭାବିକି ମୁଁ କାହାକୁ ଜଣାଏନି। ମନେ ମନେ ରାତି ଶୋଇଲା ବେଳେ କାନ୍ଦେ। ବାବା ମା ଆସି ପଚାରନ୍ତି, ରହିପାରୁଛୁ ନା, ଘର କଥା ମନେ ପଡ଼ୁଛି କି? ନା ବାବା, ମନେ ପଡ଼ୁନି, ମୁଁ ହଷ୍ଟେଲରେ ରହିଯିମି। ବାବା ମା ଖୁସି ହେଇକି ପଳାନ୍ତି, ଯାଉ ଛୁଆଟା ଆମର ହଷ୍ଟେଲରେ ରହିଗଲା। ଆଉ ଏମିତି ହେଇ ହେଇ ଫୋର୍ କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ମୋର କଟିଗଲା। ଯେତେବେଳେ 10 କ୍ଲାସ୍ ହେଲା, ସେତେବେଳେ ସାଙ୍ଗସାଥି ମାୟା ମମତା ଏମିତି ହେଇଗଲା, ମୋତେ ହଷ୍ଟେଲ ଆଉ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥାଏ। ହେଲେ କ'ଣ କରିମି, ହଷ୍ଟେଲ ଲାଇଫ୍ ତ ନିହାତି ହଷ୍ଟେଲରୁ ଛାଡ଼ିକି ଆସିତେ ପଡ଼ିବ। ତାପରେ ହଷ୍ଟେଲରୁ ପଳେଇ ଆଇଲି। ଭାବିଲି, ସାଙ୍ଗସାଥିମାନଙ୍କ ସହିତ ଆଉ ଦେଖା ହେବନି, ହଷ୍ଟେଲରୁ ଯେଉଁ ପଳେଇ ଆସିମି, ତାପରେ ସେମାନଙ୍କୁ କେଉଁଠି ଆଉ ପାଇମି, ଦେଖା ହେବନି। ହେଲେ ଭାଗ୍ୟକୁ ଉଦଳାରେ ଆସିକି ମ୍ୟାରେଜ୍ କଲି। ସାଙ୍ଗସାଥିମାନଙ୍କ ସହିତ ଉଦଳାରେ ଦେଖା ହେଇଗଲେ ମୋତେ ଭାରି ଖୁସି ଲାଗେ। ସାଙ୍ଗମାନେ, ଦେଖି କୁହ ମୋ ଭିଡ଼ିଓଟା କେମିତି ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।